ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର କାଳିଆପଟ ଗାଁର ବୋହୁ ବବି ମାଝି କିଭଳି ଭାବରେ ସ୍ୱାମୀ ଶାଶୁ ଶ୍ୱଶୁର ନଣନ୍ଦଙ୍କ ଦ୍ୱାରା ନିର୍ଯାତିତ ହେଉଛି ଆସନ୍ତୁ ଦେଖିବା। ବର୍ତ୍ତମାନ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବିଷୟରେ କିଛି କୁହନ୍ତୁ। ଆଜ୍ଞା, ମ୍ୟାରେଜ୍ ଲାଇଫ୍ଟା ହେଉଛି ମୋର ଭାରି ସଂଘର୍ଷମୟ ଦୁଃଖପୂର୍ଣ୍ଣ, ଆଉ ଯେତେ ଶିକ୍ଷିତ ହେଲେ ବି ଆଜିକାଲି ଦୁନିଆର ଯେଉଁ ପୁରୁଷତାନ୍ତ୍ରିକ ସମାଜ, ପୁରୁଷଙ୍କ ହାତ ମୁଠାରେ ସବୁ। ବର୍ତ୍ତମାନ ମୋ ସ୍ୱାମୀ 17 କେସ୍ରେ ସମ୍ପୃକ୍ତ ଅଛନ୍ତି, ଲେଡ଼ି କେସ୍ରେ। ବର୍ତ୍ତମାନ ସୁଦ୍ଧା ବି ଏବେ ବି ଗୋଟାଏ ବିଧବା ଯାତ୍ରା ବୋଲିକି ଦ୍ୱିତୀୟ କୋର୍ଟ ମ୍ୟାରେଜ୍ କରି ତାକୁ ନେଇକରି ରହୁଛନ୍ତି। ଦୁଇ ଦୁଇଟା ଝିଅ ଧରିକି ମୁଁ 7 ମାସ ହେଲାଣି ନିଜେ ବାପା ଘରେ ରହୁଛି। ନିଜେ ଛୁଆ ଦୁଇଟାଙ୍କୁ ମଣିଷ କରିବା ଆଉ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଯଦି କେବେ କାହା ସାଙ୍ଗରେ କି ବାଟରେ ଆସୁଛି, କାହା ସାଙ୍ଗରେ ପଳେଇ ଆସୁ, ଲୋକମାନେ କହୁଛନ୍ତି କ'ଣ ନା ହେଉଛି ସ୍ୱାମୀ ଛାଡ଼ି ଦେଇଛି, ଯେତେ ନାହିଁ ଯାହାର ସାଙ୍ଗରେ ନାହିଁ ତା ସାଙ୍ଗରେ ବୁଲୁଛି। ଆଜିକାଲି ଯେଉଁ ଆମର ପାରମ୍ପରିକ ପ୍ରଥା ଆଉ ରୀତିନୀତି ଚଳନି ଏସବୁ ଯେଉଁ ଜିନିଷ ଅଛି, ବର୍ତ୍ତମାନ ଜଣେ ଶିକ୍ଷିତ ନାରୀ ନିଷ୍ପେଷିତ ଦଳିତ, ଜଣେ ଅଶିକ୍ଷିତ ନାରୀ ବି ନିଷ୍ପେଷିତ ଦଳିତ। ବିବାହର 15 ବର୍ଷ ବିତିଗଲାଣି, 2 ଝିଅ, କିନ୍ତୁ ପତ୍ନୀ ଥାଉଁ ଥାଉଁ ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ କରିଛନ୍ତି। ହିନ୍ଦୁ ଆକ୍ଟ ଅନୁସାରେ ଯେଉଁଟାକୁ ବାରଣ କରାଯାଇଛି, ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରାଯାଇପାରିବ ନାହିଁ। ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ମୁଁ ଏହା ଚାହୁଁଛି ଯେ ଯେହେତୁ ମୋର 2 ଝିଅ, ମୋ 2 ଝିଅଙ୍କୁ ନ୍ୟାୟ ପ୍ରଦାନ କରାଯାଉ। କାରଣ ଯେଉଁ ସ୍ୱାମୀ 2 ଝିଅଙ୍କୁ ଗୋଡ଼ରେ ଗୋଇଠା ମାରିକରି ଚାଲିଯାଇଛି, ଯେ ଝିଅ ଯେ କୌଣସି ସଂଖ୍ୟାରେ ପୁଅମାନଙ୍କ ଠାରୁ କମ୍ ସେ କଥା ନୁହଁ, କାରଣ ସେଇ ମାନସିକତା ତାଙ୍କର ଅଛି। ତାପରେ ଗୋଟାଏ ପରେ ଗୋଟାଏ ଝିଅଙ୍କ ଜୀବନ ନଷ୍ଟ କରିବା ତାଙ୍କର ହେଉଛି ଗୋଟେ ଧର୍ମ। ତେଣୁକରି ଏଭଳି ଗୋଟାଏ ଦୁର୍ନୀତିଗ୍ରସ୍ତ ମଣିଷ, ଗୋଟାଏ ଚରିତ୍ରହୀନ ମଣିଷଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ତା ସହିତ ମୋ 2 ପିଲାଙ୍କୁ ଏବଂ ମୋତେ ନ୍ୟାୟ ମିଳିବା ଦରକାର। ବର୍ତ୍ତମାନ ଆପଣ ନାରୀ ସମାଜକୁ କ'ଣ କହିବେ? ନାରୀ ସମାଜମାନଙ୍କୁ ମାନେ ମୁଁ ଏ କହିବା ପାଇଁ ଚାହୁଁଛି ଯେ ନିଜେ ନିଜ ପାଇଁ ସଂଘର୍ଷ କରିବା ଦରକାର। କେଉଁ ଆଇନ, କେଉଁ ମଣିଷ, କେହି କାହାକୁ ନୁହଁ। ଆଜି ଆଇନ ଦରସ୍ତ ହେଲେ ତୁମେ 5 ଦିନ, 8 ଦିନ, 10 ଦିନ ଅପେକ୍ଷା କରିବ। 10 ଦିନ ଭିତରେ ତୁମେ ଜୀବନ ରହିବା ନ ରହିବା ବି ମାନେ ଗ୍ୟାରେଣ୍ଟି କେହି ଦେଇପାରିବେ। ଏଇ କାହାଣୀକି ଦେଖୁଥିବା ମୋର ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଏ ସମସ୍ୟାର ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା SP ସୁଧା ସିଂଙ୍କୁ 9439440000 ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ। ଏହିଭଳି ସମସ୍ୟା ଉପୁଜାଉଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ ଏବଂ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ ବବି ମାଝିକୁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।